ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଉ ଏମିତି ମୋତେ ସପୋର୍ଟ କରିଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଆଜି ଗୋଟେ ଗପଟେ କହୁଛି, ଆଉ ଆପଣମାନେ ପିଲାମାନଙ୍କୁ ଶୁଣିଲେ ବହୁତ ଭଲ ହେବ। ଆଜିକାଲି ପିଲାମାନେ ଟିକେ ଟିକେ କଥାରେ ରାଗି ଯାଉଛନ୍ତି। ଆଉ ଯଦି ବାର ବାର ଆମେ ପଚାରୁଛେ ତାଙ୍କୁ, କୌଣସି କଥା ପଚାରୁଛେ ତ ରାଗିକି ଆମକୁ ଚିଡ଼ଚିଡ଼ି ହେଉଛନ୍ତି। ସେଇଥିପାଇଁ ମୁଁ ଏଇ ଷ୍ଟୋରିଟା କହୁଛି, ଶୁଣନ୍ତୁ। ଗୋଟେ ବୁଢ଼ୀ ମାଆଟେ ଥିଲା। ତାର ସ୍ୱାମୀଟା ମରିଗଲା ପରେ ପିଲାଟାକୁ ବହୁତ କଷ୍ଟରେ ପାଇଥିଲା। ପିଲାଟି ଆମେରିକାରେ ଚାକିରି କରିଥାଏ ଆଉ ପ୍ରତି ମାସରେ ସେ ସେଠି ବାହାସାହା ହେଇଛି, ଆମେରିକାରେ ବାହାସାହା ହେଇକି ଅଛି। ତ ପ୍ରତି ମାସରେ ମାଆଟି ଫୋନ୍ କରେ, "ବାବାରେ, କେଉଁ ମାସରେ ଆସିବୁ? ମୁଁ ଟିକେ ପୁରୀ ଯିବି, ତୋ ସାଙ୍ଗରେ ପୁରୀ ଯିବି ଆଉ ଦିଅଙ୍କୁ ଦର୍ଶନ କରିକି ଆସିବି।" ପ୍ରତି ମାସରେ ଫୋନ୍ କରେ। ପୁଅଟି କୁହେ ଯେ, "ମା, ମୁଁ ଆର ମାସକୁ ଯିବି, ମା, ଆର ମାସକୁ ଯିବି।" ସବୁବେଳେ ଏମିତି କୁହେ ଆଉ ମାଆଟି ବହୁତ ମନ ଦୁଃଖ କରେ। ସେଠୁ ତାପରେ ଦିନେ ମା କୋଶ୍ଚିନ୍ କଲା, ମା ପୁଅ ପୁଅ କୋଶ୍ଚିନ୍ କଲା ମାଆକୁ, "ଆଉ ମା, ମୁଁ ପଇସା ପଠେଇଦେଲେ ତୁ କ'ଣ ପୁରୀ ଯାଇକି ଜଗାକୁ ଦର୍ଶନ କରିକି ଆସିପାରିବୁନି?" ଆଉ ନା, ତୁ ବୁଝିପାରିବୁନି। ତୁ ଯେତେବେଳେ ବାପା ହେବୁ, ସେତେବେଳେ ତୁ ବୁଝିପାରିବୁ ଯେ ପିଲାମାନଙ୍କ ସାଙ୍ଗେ ଗଲେ ଆଉ ପୁରୀ କୌଣସି ତୀର୍ଥସ୍ଥାନକୁ ଗଲେ ସେଥିରେ କେତେ ଖୁସି ମିଳେ ଆଉ କେତେ ଆନନ୍ଦ ମିଳେ। ଆଉ ତୁ ସେଟା ବୁଝିପାରିବୁନି। ମା ସବୁବେଳେ କୁହେ। ସେଠୁ କହିଲା, "ହଉ, ମୁଁ ମାର୍ଚ୍ଚ ମାସରେ ଯିବି ମା, ତୋର ମୋର ଯିବା।" ଏମିତି କହିଲା। ସେଠୁ ପୁଅଟି ସେଠୁ ମାର୍ଚ୍ଚ ମାର୍ଚ୍ଚ ମାସରେ ସେଠୁ ଆସିଲା। ବହୁତ ବ୍ୟସ୍ତ ଭିତରେ ଆସିଛି, ତାର ମିଟିଂ ଅଛି। ଆଉ କହିଲା, "ମା, ଆଉ ଜଲ୍ଦି ଜଲ୍ଦି ବାହାରେ, ଆଉ ଜଲ୍ଦି ଜଲ୍ଦି ବାହାରେ, ଆମେ ଯିବା, ଆଉ ମୋର ବି ମିଟିଂ ଅଛି, ଆଉ ତୁ ଜଲ୍ଦି ବାହାରେ।" ମା ବି ଧଡ଼ପଡ଼ ହେଇ ବାହାରିଲା। ଯେମିତି ଭୋଗ, ଫୁଲ, ଯାହା ବି ଜଗନ୍ନାଥଙ୍କ ପାଇଁ ନେଇକି ଗଲା। ମାଟି ଭାରି ଖୁସିରେ ଯାଉଥାଏ, ପୁଅ ସାଙ୍ଗେ ଯାଉଛି ବୋଲି। ସେଠୁ ଗଲାବେଳକୁ ବାଟ ମଙ୍ଗଳା ପାଖେ ମାଟି ଗାଡ଼ିରେ, କାରରେ ବହୁତ ବ୍ୟସ୍ତ ଭିତରେ ପୁଅଟି ନେଇକି ଯାଉଥାଏ ଯେ କାରରେ ବାନ୍ତି ହେଲା, ବାନ୍ତି ହେଇଗଲା। ସେଠୁ ବାନ୍ତି ହେଇଗଲା ପରେ ଗାଡ଼ିଟା ରଖିଲା। ରଖିଲା, ଭାରି ଚିଡ଼ଚିଡ଼ି ହେଲା। କହିଲା, "କ'ଣ କଲୁ? ବାନ୍ତି କରି ମୋ ଗାଡ଼ିଟାକୁ ନଷ୍ଟ କରିଦେଲୁ।" ଏମିତି କହିଲେ। ସେଠୁ ଏମିତି କହିଲା ପରେ ସେଠୁ ମାଆଟି ସେଠୁ ତାକୁ ଧୁଆଧୁଇ କଲା ଆଉ ଇଏ କଲା। ସେଠି ବସିତେ ତା ମୁଣ୍ଡ ଦେହ କ'ଣ ହେଇଯାଉଥାଏ ବୁଢ଼ୀ ଲୋକଟି। ସେଠୁ ଗଛକୁ ଅନେଇଲା, ଗଛକୁ ଅନେଇଲା। ଗୋଟେ ଗଛ ସେଠି ଥାଏ, ଗୋଟେ କଦମ୍ବ ଗଛ ଥାଏ। ସେଠି କଦମ୍ବ ଗଛ ଉପରେ ଗୋଟେ ଶୁଆ, ଶୁଆଟି ବସିଥାଏ, ଶୁଆଟି ବସିଥାଏ। ସେଠୁ ମା କହିଲା, "ଆଉ ପୁଅରେ, ଦେଖିଲୁ ଏ କଦମ୍ବ ଗଛରେ କ'ଣ ବସିଛି?" ସେଠୁ ପୁଅଟି କହିଲା, "ସେଠି ଶୁଆ ବସିଛି।" "ପୁଅରେ, ଦେଖିଲୁ ଏ କଦମ୍ବ ଗଛରେ କ'ଣ ବସିଛି?" ନା, ଶୁଆ ବସିଛି। ସେଠୁ ବୁଢ଼ୀଟି ମାଟି, ବୁଢ଼ୀ ମାଟି ସେଠୁ ବାର ବାର ସେ କୋଶ୍ଚିନ୍ଟା ପଚାରୁଥାଏ। ପାଞ୍ଚ ଛଅ ଥର ପକେଇଲେ, ପଚାରିଲା ପରେ ପୁଅଟି କହିଲା, "ତତେ କ'ଣ ଦେଖାଯାଉନି? ତୋ ଆଖି ଫୁଟି ଯାଇଛି? ତୋତେ ଦେଖାଯାଉନି?" ସେଠୁ ମାଟି ଭେଁ ଭେଁ ହେଇକି କାନ୍ଦିଲା। କହିଲା, "ମୁଁ ଯେତେବେଳେ ତୁ ଛୋଟଟେ ହେଇଥିଲୁ, ମୁଁ ଯେତେବେଳେ ପୁରୀ ଆଣିକି ଆସିଥିଲି ତୋତେ ବୁଲିବା ପାଇଁ ରଥଯାତ୍ରା ବେଳେ, ମୁଁ ବି ତୋତେ ଏଇଠି ଏଇ କୋଶ୍ଚିନ୍ ପଚାରିଥିଲି। ମୁଁ ତ ତୁ ମୋତେ ବାର ବାର 15 ଥର ପଚାରିଲୁ, ବାପାର କ'ଣ ମାର ମା, ଏ ଗଛରେ କ'ଣ ବସିଛି? ମୁଁ କହିଲି ଯେ ଏ ଗଛରେ ଶୁଆ ବସିଛି। ମୁଁ 15 ଥର ରାଗି ନଥିଲି, କିନ୍ତୁ ମୁଁ ତୋତେ ତିନି ତିନି ଥର ଚାରିଥର ପଚାରିଲା ବେଳକୁ ତୁ ରାଗିକି ମୋ ଆଖିଟା ଫୁଟେଇ ଦେଲୁ, ଫୁଟେଇ ଦେଲୁ।" ସେଠୁ ଏମିତି କହିକି ମାଆଟି ଭୋ ଭୋ ହେଇକି କାନ୍ଦିଲା। କାନ୍ଦିଲା ପରେ ପୁଅଟି ବହୁତ ଅନୁତାପ କଲା। ଅନୁତାପ କରି କହିଲା, "ମା, ମୋତେ ସିନା ତୁ ପାଠ ସାଠ ପଢ଼େଇଛୁ, କିନ୍ତୁ ଉଚିତ ସଂସ୍କାର ତୁ ମୋତେ ଦେଇନୁ।" ମାନେ କହିବାର ଅର୍ଥ ହେଲା, ପିଲାଙ୍କୁ ପାଠଠାରୁ ସଂସ୍କାରଟା ଆଗ ଦରକାର କହିବାର। ଆଉ ସେ ମା ପୁଅଟି ଭୁଲ ତାର ବୁଝିପାରିଲା, ମାଆକୁ ଭୁଲ ମାଗିଲା ଆଉ ମିଟିଂ ବି କ୍ୟାନସଲ୍ କରିଦେଲା ମା ପାଇଁ। ତ ମାଆକୁ ନେଇ ତୀର୍ଥସ୍ଥାନ ବୁଲେଇକି ଆଣିଲା। ରହିଲି, ଜୟ ଜଗନ୍ନାଥ।